କେଉଁ ସ୍ଥାନର ରଥ ସବୁଠୁ ଉଚ୍ଚ ଏହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି, ଯାହାକୁ ନାପସନ୍ଦ କରିଛନ୍ତି ପୁରୀର ସେବାୟତମାନେ। କହିଛନ୍ତି ପୁରୀ ହେଉଛି ମୂଳପୀଠ, ଏଠାକାର ରଥକୁ ସବୁଠୁ ଉଚ୍ଚ ରହିଆସିଛି। ପରମ୍ପରା ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ପୁରୀର ରଥ ସବୁଠାରୁ ଏବଂ ଏହାଠାରୁ ଅଧିକ ଉଚ୍ଚ ରଥ ନିର୍ମାଣ କରାଯାଇ ନାହିଁ। ମହାପ୍ରଭୁଙ୍କ ରଥ ହେଉଛି ସବୁଠାରୁ ବଡ଼, କାହିଁକିନା ମହାପ୍ରଭୁ ଜନ୍ମପୀଠ ଇଏ। ମହାପ୍ରଭୁଙ୍କର କୋଭିଡ଼ ସମୟରେ ସବୁ ରଥ ସବୁ ଜାଗାରେ ବନ୍ଦ ହେଇଗଲା, କିନ୍ତୁ ମହାପ୍ରଭୁଙ୍କର ଘୋଷଯାତ୍ରା ସେବକଙ୍କୁ ନେଇଗଲା। ଏଇଠି ଦେଖନ୍ତୁ ଏ ଯେତେ ଏଠି କେତେ ସେବକ କେତେ ଜଣ କାମ କରୁଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ସହିତ କୌଣସି ଜାଗାରେ କମ୍ପିଟିସନ୍ ନ ହଉ, ୟାଙ୍କ ସେବା ହିଁ ଏମିତି ଉଜ୍ଜୀବିତ ରହିଥାଉ। ଏଇ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି, ଇଏ ପୁରୁଷୋତ୍ତମ କ୍ଷେତ୍ରର ତ୍ରିରଥ ତ୍ରିତତ୍ଵ ଉପରେ ଆଧାରିତ, ସବୁ ମିଶିକିରି ଗୋଟିଏ। ଇଏ ହେଉଛନ୍ତି ଅଦ୍ୱୈତ ବ୍ରହ୍ମ, ଅଦ୍ୱୈତ ବ୍ରହ୍ମ ଗୋଟିଏ, ତା ଦେହରେ କିଛି ଫରକ ବି ନାହିଁ, ବଡ଼ ସ୍ଥାନର ଫରକ କିଛି ବି ନାହିଁ। କେବଳ ତାତ୍ତ୍ୱିକ ଦୃଷ୍ଟିରେ ବିଚାର କଲେ ଆମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇପାରିବା। ଏଇ 33 କୋଟି ଦେବତା, ଏଇ ବିଶ୍ୱ ବ୍ରହ୍ମାଣ୍ଡ, ଏଇ ହେଉଛନ୍ତି ଜଗନ୍ନାଥ। ଏ ରଥର ନାଁ ହେଉଛି ନଦୀଘୋଷ, ରଥର ନାଁ ହେଉଛି ତଳଧ୍ୱଜ, ରଥର ନାଁ ହେଉଛି ଦେବୀ ଦଳନ। ଏବଂ ଇଏ ରଥ ଗଛ କେତେବେଳେ କଟା ହେବ, ଗଛ କେତେବେଳେ ଆସି ଏଠି ପୂଜା ହେବ, କେଉଁଦିନ ମହାପ୍ରଭୁଙ୍କ ରଥ ତିଆରି ହେବ, କେଉଁଦିନ ଚକ ହକ ସଂଯୋଗ ହେବ, ଇଏ ବିରାଟ ଇତିହାସ ସଂସ୍କୃତି ପରମ୍ପରା ଇଏ। ତେଣୁ ଆକୁ ତୁଳନା କରିକିରି ବଡ଼ ସାନ କରି ଯେଉଁ ସଂସ୍ଥା କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ରଥଯାତ୍ରା ଆଉ 20 ଦିନ ଅଛି, ରଥଯାତ୍ରା ପରେ ଆଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ବିଭାଗ ବ୍ୟାପକ ଆନ୍ଦୋଳନ ହେବ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ରଥ ମନ୍ଦିର ରୀତିନୀତି ଯାହା ଅଛି ପୃଥିବୀରେ କୌଣସି ସ୍ଥାନରେ ତାଠାରୁ ଉର୍ଦ୍ଧ୍ୱ ବ୍ୟବସ୍ଥା ଅଛି ବୋଲି ମାନସିକତା ପ୍ରଥମରେ ଆଣି ମାଉଛନ୍ତି 1 ନମ୍ବର ଭୁଲ। ଓଡ଼ିଶା ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରୀନେରୀ ଯୁବକରୁ ୟାକୁ ହେଉଛନ୍ତି ୱିଡ୍ର କରାଯାଉ।